ହ୍ୟାଲୋ ସାଙ୍ଗମାନେ ଜୟ ଜଗନ୍ନାଥ ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗରେ। ତ ସାଙ୍ଗମାନେ ମୁଁ ଏବେ ଯାଉଛି ପୁରୀ ଭିଡ଼ିଓ କରିବା ପାଇଁ। ଦେଖନ୍ତୁ ପୁରୀରେ ଆମେ ଯାଇ କ'ଣ କରୁଛୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏତିକି କହୁଛି ଦେଖାହବ ପୁରୀରେ। ବାହାରିଲୁ ଗାଡ଼ି ବାହାରିଲୁ ଦେଖାହବ ପୁରୀରେ ଚାଲନ୍ତୁ। ଦେଖନ୍ତୁ ଆମେ ଆସିଥିଲୁ ଇକୋ ରୋଡ କେତେ ବାଟ ଗାଡି ଏଠି ବାଲିରେ ଫସିଯାଇଛି ବାଟ ବି ନାହିଁ ଯିବାକୁ। ସେପଟେ ରାସ୍ତା ଅଛି ବିଜି ଆର ପାରିପଟେ। ହଁ ସେଇପଟେ। ମୁଁ କଣ ମନା କରୁଛି। ଗାଈ ଆସୁଛୁ ରାସ୍ତା ନାହିଁ ଟୋଟାଲ ଗୋଟେ ଫିଲ୍ଡ କାମ ହେଇଯାଇଛି। ହଁ ଟୁନା ଅଛି ସେପଟେ ବାଟ ଅଛି ବାଟ ଅଛି। ତ ହାଇ ସାଙ୍ଗମାନେ ଆମେ ଏବେ ଆସି ପହଞ୍ଚିଗଲୁ ଇକୋ ରୋଡ ପାଖରେ। ଏଇଟା ଏକ ଶ୍ମଶାନ ଆଉ ତାପରେ ତ ଇକୋ ରୋଡ ଆମେ ପହଞ୍ଚିଗଲୁ। ଏବେ ଯିବୁ ସମୁଦ୍ର କୂଳ। ଦେଖନ୍ତୁ ଭିଉଟା କିଛି ଏମିତିଆ ଆମ ଇକୋ ରୋଡ ପଟେ। ଏବେ ଇକୋ ରୋଡ ଆସିବା ପାଇଁ ଭାରି ଇଏ ହେଇଯାଇଛି ମାନେ ବ୍ରିଜଟା ତିଆରି ହେଇଯାଇଛି ତ ବାଟ ହେଇନି ସେଥିପାଇଁ ସେପଟେ ବୁଲିକି ଆସିବାକୁ ପଡୁଛି ବହୁତ ବାଟ। ଦେଖନ୍ତୁ ଆମ ବାଟୁଆ ଦେଖନ୍ତୁ ସେଠି ଆମର ନଦୀ ମିଶିଛି ସମୁଦ୍ର ସାଙ୍ଗରେ ବହୁତ ଦୂର। ଦେଖନ୍ତୁ କୋଉଭଳିଆ ଖରା ହଉଛି ଦେଖନ୍ତୁ। ସେଥିରେ ବି ଆମେ ଆଇଛୁ ଆଜି ରିଲ୍ସକୁ ବ୍ଲଗ କରିବାକୁ। ଆଜି ଭିଡ଼ିଓ ବ୍ଲଗ କରିବୁ ଭିଡ଼ିଓ କରିବୁ ଯିବୁ ଆଉ। ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ଭିଡ଼ିଓ ହେଉଛି ଆଉ ସମୁଦ୍ର କୂଳ ପାଖରୁ ଯାଇ ଦେଖାଉଛି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ ଆମେ ଯାଉଛୁ ସମୁଦ୍ର କୂଳ। कोरोना वायरस हो गया। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଦେଖନ୍ତୁ ସମୁଦ୍ର କୂଳେ ପହଞ୍ଚିଗଲୁ। ଆଜି ଡଙ୍ଗା ଗାଧେଇବୁ। ମାଛ ଧରା ଚାଲିଛି ସିଆଡେ। ଗାଈ ସାଙ୍ଗମାନେ ଆମେ ସମୁଦ୍ର କୂଳେ ପହଞ୍ଚି ଗଲୁ। ଦେଖନ୍ତୁ ସମୁଦ୍ର କୂଳ ଭିଉଟା କିଛି ଏମିତିଆ। ଏବେ ତ ଶୀତ ଦିନ ହେଲାଣି ସାଙ୍ଗମାନେ ଏଥର ପୁରୀ ଆସ ବୁଲିବା ସାଙ୍ଗ ହେଇକି। କମେଣ୍ଟ କରିବ ଯିଏ ଆସିବ ପୁରୀ। ତ ସାଙ୍ଗମାନେ ଆମେ ଏବେ କବାଡି ଖେଳ ହବ ଯାଉଛୁ କବାଡି ଖେଳିବୁ। ଆପଣ ବି ଆସନ୍ତୁ ଏମିତି ଏନ୍ଜୟ କରିବେ ଆସନ୍ତୁ। ଷ୍ଟାର୍ଟ। दिल में अब कोई ख्याल भी नहीं है, तेरे जाने का मलाल भी नहीं है। मुंतजिर में था जो तेरे आने का, अब तो तेरा इंतजार ही नहीं है। मन में मेरे अब सवाल ही नहीं है, हुआ ये कोई कमाल भी नहीं है। जीत गया तुझे भूल के मैं ऐसे जैसे, जिंदगी में कोई हार ही नहीं है।
ସାଙ୍ଗମାନେ ଆମେ ଏବେ ପୁରୀରେ ଗାଧେଇ ପଇଲୁ। ଏବେ ଯାଉଛୁ ଘରକୁ, କ୍ରିକେଟ୍ ଖେଳିବୁ ନା, ଯାଉଛୁ ଘରକୁ। ଗାଧେଇ ସାଇଡ୍ ବସ୍ ଯାଉଛି।